ओम श्री साई राम। ମୁଁ କହିଥିଲି ନେକ୍ସଟ ଏପିସୋଡ଼ରେ ସେ ଛୁଆଟି କଥା କହିବି ବୋଲି। ଏ ଛୁଆଟି କଥା ତ ଅଧା କହିକି ମୁଁ ବନ୍ଦ କରିଥିଲି। ସେ ତ ଅନ୍ୟ ଛୁଆମାନଙ୍କଠୁ ଅନ୍ୟତମ ଏବଂ ତା'ର ଯେଉଁ ଚାଲିଚଳନ, ତା'ର ଆଚାର ବ୍ୟବହାର ସବୁ ପିଲାଙ୍କଠୁ ଅନ୍ୟତମ। କିନ୍ତୁ ସେ କୌଣସି କଥାରେ ମୁଣ୍ଡ ଖେଳାଏନି, କେବଳ ତା'ର ପାଠ ଆଉ ତା କାମ ତା'ର। ସିଏ ତା ନିଜ ଇଚ୍ଛାରେ ଯାହା କରେ, କିନ୍ତୁ ସେ କୌଣସି ଖରାପ କାମ କରେନି। ତାର ଯଦି କୌଣସି କଥାରେ ଖରାପ କାମ ସେ କରିଦେଇଛି, ନିଜେ ହିଁ ସେ ସ୍ୱୀକାର କରେ, ଭଗବାନଙ୍କୁ ଅନାଏ, ଭଗବାନଙ୍କୁ କହେ ଭଗବାନ ମୁଁ ଭୁଲ କରିଦେଇଛି। ଆପେ ଆପେ ସେ ସଂଶୋଧିତ ହେଇଯାଏ। ସେ ପିଲାକୁ ଆପଣମାନେ ଯଦି ଦେଖନ୍ତି କେବେ ଜାଣିପାରିବେ। ଆଉ ମୁଁ ତ ଏ କଥାରେ କହିଦେଉଛି, ଯଦି ଦେଖିବାର ଭଗବାନ କେବେ ସୁଯୋଗ ଦିଏ, ତାକୁ ନିଜେ ଆପଣ ଷ୍ଟଡି କରିକି ଜାଣିପାରିବେ। ସେ ଯାହା ହଉ, ତା କଥା ତ କହିଲେ ନା ସରିବନି ଯେ ଭଗବାନଙ୍କୁ ପାଖରେ ମୁଁ ଚିର ଉପକୃତ ଯେ ସେ ମୋର ସବୁ କଥା ଧୀରେ ଧୀରେ ପୂରଣ କରୁଛନ୍ତି। ସେଥିପାଇଁ ମୁଁ ଗୋଟେ ମନ ଭିତରୁ ଗୀତଟିଏ ଲେଖିଛି। ସେ ଗୀତଟି ଆପଣମାନେ ଶୁଣନ୍ତୁ। ମୁଁ ଭଲ ପାଇ ସତ୍ୟରେ ତୋତେ ବୁଝିକି ପାରୁନୁ ମୋ ମନ ସତେ, ମୋ ଆଖିର ଲୁହ ତୋ ନିଜ ହାତେ ପୋଛିଛୁ ଦେଇଛୁ ଝରିଛି ଯେତେ। ମୁଁ ଭଲ ପାଏ ସତ୍ୟରେ ତୋତେ ବୁଝିକି ପାରୁନୁ ମୋ ମନ ସତେ, ହଜି ଯାଇଥିବା ଜିନିଷ ଯେତେ ସବୁ ତ ଦେଇଛୁ ଧନରେ ମୋତେ। ତୋ ପରି କେହି ଜଗତେ ନାହିଁ, ତୋ ଇଚ୍ଛାରେ ଦେଉ ଯାହାକୁ ଯେତେ। ମୁଁ ଭଲ ପାଇ ସତ୍ୟରେ ତୋତେ ବୁଝିକି ପାରୁନୁ ମୋ ମନ ସତେ, ମୋ ମନ ମୋର ଥାଇ ତୋହ ଜଗତେ, ଦୟା ରଖିଥିବୁ ସତ୍ୟରେ ମୋତେ। ତୋ ପରି କେହି ଜଗତେ ନାହିଁ, ଡୋରି ଲଗାଇ ତୁ ନେଇଯା ମୋତେ। ମୁଁ ଭଲ ପାଇ ସତ୍ୟରେ ତୋତେ ବୁଝିକି ପାରୁନୁ ମୋ ମନ ସତେ। ଶୁଣିଲେ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଏପିସୋଡ଼କୁ ଆହୁରି କିଛି ସେଇ ସତ୍ୟ ବିଷୟରେ କହିବି। ଜୟ ସାଇ ରାମ।